ମୋର ଗୋଟେ ଛୋଟ ମୂର୍ଖାମି ପାଇଁ ଆମର ଆଜି କେତେ ନୁକସାନ ହେଇଗଲା। ଆଜି ମୋ ପୁଅର ମନ ହେଇଛି ପାସ୍ତା ଖାଇବା ପାଇଁ। ଆରେ ତା ପାସ୍ତା ଗୁଡ଼ାକ ତ ଢାଳିଗଲା, ସେ ଆଜି ମୋ ମୁଣ୍ଡକୁ ପୁରା ଆମ୍ବୁଲ ଚାଟିଲା ଭଳି ଚାଟିଦବ। ଇଏ ଚଣ୍ଡମଣ୍ଡକୁ ତ ଆପଣମାନେ ଚିହ୍ନି ପାରୁଥିବେ, ତାର ଆଜି ଝିଅ ହେବାକୁ ଭାରି ମନ ହେଇଛି। ଦେଖୁନାହାନ୍ତି କେମିତି ମୁଣ୍ଡରେ ତାଳ ଗଛ ଠିଆ କରିଛି। ଇଏ ଉଦୁ ଉଦିଆ ମୁଣ୍ଡ ଫଟା କରେ, ଇଏ ବାବୁଙ୍କୁ ନାଚିବାକୁ ଭାରି ମନ, ରିଲ୍ ବନେଇବା ପାଇଁ ତ ପୁରା ରେଡ଼ି ହେଇସାରିଛନ୍ତି। ଯେହେତୁ ମୁଁ ସ୍କେଲିଟନ୍ ପରି ଦିଶୁଛି, ସେଥିପାଇଁ ମୋତେ ଟିକେ ସଜବାଜ ହେବା ପାଇଁ ବହୁତ ସମୟ ଲାଗେ। ମୋ ଆଇଲାଇନର୍ ଲଗେଇବା ଷ୍ଟାଇଲ୍ ଟିକେ ଅଲଗା, ଆଖିରେ ମୋତିଆ ବିନ୍ଦୁ ହେଇ ନ ଦିଶିଲା ଭଳି ମିରର ସହିତ ପୁରା ଜଏଣ୍ଟ ହେଇଯାଇଛି। ଆଉ ମୋତେ ଦେଖି ଇଏ କହୁଛନ୍ତି ପଶିଯା ପଶିଯା ତା ଭିତରେ, ତୁ କେଉଁ କାମକୁ ନୁହଁ। ସିଏ କି ବୁଝିବେ ମୋ ମରମ କଥା, ଖରାକୁ ବାହାରିବିନି ବୋଲି ଏମିତି ଲେଟ୍ କରୁଛି ନା। ଆଉ ଏ ଡ୍ୟାନ୍ସ ଦେଖିକି ତ ମୋତେ ହସ ଲାଗୁଥିଲା, ଲାଗୁଥିଲା ମୁଁ ଯେମିତି କେଉଁ ଯାତ୍ରା ପେଣ୍ଡାଲ ପାଖରେ ବସିଛି। ବାବୁ ଆମର କାଲି ନାମ ସଂକୀର୍ତ୍ତନରେ ଯାଇଥିଲେ, ଆସିବା ପରେ ବ୍ୟାଗ୍ରୁ ମୁଁ ସବୁ ଖୋଲିଥିଲି, କିନ୍ତୁ ଯେଉଁଟା ଖୋଲିବା କଥା ସେଇଟା ହିଁ ଖୋଲି ନଥିଲି, ଆଉ ସେଇଟା ତାଙ୍କରି ହାବୁଡ଼ରେ ପଡ଼ିଗଲା। ଆଜି ତ ମୁଁ 4 5ରୁ ଗଲି, କିନ୍ତୁ ସେ ମୋତେ କିଛି କହିଲେନି। ଆଉ ମୁଁ ସାଙ୍ଗେ ସାଙ୍ଗେ ପଇସାକୁ ଆଣି ଖରାରେ ଶୁଖେଇଦେଲି, ନହେଲେ ତ ସବୁ ପଇସା ଆଜି ଡଙ୍ଗା ପରି ଭାସି ଯାଇଥାନ୍ତା। ପଇସା ଯେମିତି ଉଡ଼ି ନ ଯାଏ ତରୁଆ ନୂଆ ପରେ ୟାକୁ ଜଗେଇଦେଲି। ଆଉ ତା ବେଶଭୂଷାରୁ ତ ସେ ଗୋଟେ ଆଦିମାନବ ପରି ଦିଶୁଥିଲା। ସାଙ୍ଗମାନେ, ଆପଣମାନେ ମୋ ଭଳି ମାଙ୍କଡ଼ ବୁଦ୍ଧି କେବେ ବ୍ୟବହାର କରିବେନି, ନହେଲେ ବହୁତ ଅସୁବିଧାରେ ପଡ଼ିବେ।